ଲଭିଶ ଯାଦବଙ୍କୁ ତୁରନ୍ତ ଗିରଫ କର। ସାପ ବିଷ ବିକୁଛନ୍ତି ବିଗ୍ ବସ୍ ୱିନର ଏଲଭିସ୍ ଯାଦବ। ରେଭ୍ ପାର୍ଟିରେ ବିଦେଶୀ ସୁନ୍ଦରୀଙ୍କ ସହ ବିଷଧର ସାପର ମଜା। ବିଷଧର ସାପର ବିଷ ବିକୁଛନ୍ତି ବିଗ୍ ବସ୍ ୱିନର ଏଲଭିସ୍ ଯାଦବ। ରେଭ୍ ପାର୍ଟିରେ ବିଦେଶୀ ସୁନ୍ଦରୀଙ୍କ ସହ ବିଷଧର ସାପ। ଏଲଭିସ୍ ଯାଦବ ରେଭ୍ ପାର୍ଟିରେ ସାପ ପିନ୍ଧୁଛନ୍ତି ଏବଂ ସାପ ବିଷର ବ୍ୟବହାର କରୁଛନ୍ତି। ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ବିଜେପି ସାଂସଦ ମାନେକା ଗାନ୍ଧୀ କହିଛନ୍ତି। ମାନେକା ଗାନ୍ଧୀ କହିଛନ୍ତି ଯେ ଏକ ସପ୍ତାହ ପୂର୍ବରୁ ମଥୁରାରେ ରେଡ୍ କରାଯାଇଥିଲା। ଆଠ ଜଣଙ୍କ ସହ ଆଠଟି ବିଷଧର ସାପ ଧରାଯାଇଥିଲା। ଏହି ଅଭିଯୁକ୍ତମାନେ ଏଲଭିସ୍ ଯାଦବଙ୍କ ନାଁ ମଧ୍ୟ ନେଇଥିଲେ। ହମ୍ ଲୋଗୋନେ ଏକ ଛାପା ମାରା ଥା ପୁଲିସ କି ମଦଦ ସେ ମଥୁରା ମେ ବହା ଆଠ ଲୋକ ମିଲେ ଆଠ ସାମ୍ପୋ କେ ସାଥ ଯୋ ଜିସମେ କୋବ୍ରା ଅର୍ ପାଇଥନ ଚାର ଅର୍ ଚାର ଥେ ୟେ ଅଖବାରୋ ମେ ନିକଲା ଥା ଅର୍ ପତା ଚଲା କି ୟେ ରେଭ୍ ପାର୍ଟିଜ କେ ଲିଏ ୟେ ସାମ୍ପୋ କୋ ବେଚତେ ହୈଁ ଅର୍ ସାମ୍ପ କା ଭେନମ ବିକ୍ୱାତେ ହୈଁ। ଦେଖିଏ ୟେ ଦେଶଦ୍ରୋହୀପନ ହୈ କାନୁନ ତୋଡ଼ନା ଅର୍ ଇସ୍ ତରିକେ ସେ ୱୋ ଜାନୱର ସବ ମରତେ ହୈଁ। ଜବ ଆପ ଉନକେ ଜହର ନିକାଲତେ ହୋ ତୋ ଜାନୱର କୋ ୱୋ ଜହର କି ଜରୁରତ ହୈ ଖାନା ପଚାନେ କେ ଲିଏ ୱୋ ମର ଜାତା ହୈ। ଇସ୍ ଦେଶ ମେ କୋବ୍ରା ଅର୍ ପାଇଥନ ବହୁତ କମ୍ ରହ ଗଏ ତୋ ଏସେ ଇନସାନ ଅଗର ଗିଲ୍ଟି ହୈ ତୋ ଉସକୋ ପକଡ଼ନା ଚାହିଏ ଜେଲ ମେ। ଏଲଭିସ୍ଙ୍କ ବିରୋଧରେ ସାପ ଚୋରାଚାଲାଣର ଅଭିଯୋଗରେ ମାମଲା ରୁଜୁ କରିଛି ନୋଏଡା ପୁଲିସ। ବିଭିନ୍ନ ପାର୍ଟି ଓ କ୍ଲବ୍କୁ ସେ ସାପ ବିଷ ପଠାଉଥିବା ଅଭିଯୋଗ ହୋଇଛି। ତେବେ ଏଲଭିସ୍ ଯାଦବ ଏକ ଭିଡିଓ ଜାରି କରି ଏହାକୁ ଖଣ୍ଡନ କରିଛନ୍ତି। ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଉଛି ତାହା ସମ୍ପୂର୍ଣ୍ଣ ଭୁଲ। मैं सुबह उठा, मैंने देखा कि कैसे कैसे न्यूज फैल रही है मेरे खिलाफ, ऑल ओवर मीडिया में ये चीज हो रखी है, एलविश यादव अरेस्ट हो गए, एलविश यादव नशीले पदार्थ के साथ ऐसे ऐसे पकड़े गए, ये सारी चीजें जो मेरे खिलाफ फैल रही हैं, जितने भी आरोप मेरे ऊपर लगे हैं भाई सारे बेबुनियाद हैं, सारे फेक हैं, 1% भी इनमें सच्चाई नहीं है। मैं पूरा सहयोग करने के लिए तैयार हूँ यूपी पुलिस के साथ, और मैं रिक्वेस्ट करूंगा यूपी पुलिस को, पूरे प्रशासन को, माननीय मुख्यमंत्री जी योगी आदित्यनाथ जी को, मीडिया से रिक्वेस्ट है, कृपा करके जब तक आपके पास ठोस सबूत ना हो जाए एलविश यादव अरेस्टेड जो सारी चीजें आप लिख रहे हो, प्लीज मेरा नाम खराब ना करें, और ये जितने भी इल्जाम लगे इनसे मेरा कोई लेना देना नहीं है, दूर दूर तक 100 मील तक मेरा कोई लेना देना नहीं, अगर ये प्रूव होते हैं तो मैं उसकी जिम्मेदारी लेने के लिए तैयार। विरोधरे आसीथिबा समस्त अभियोग भित्तिहीन, अभियोगर कौनसी सत्यता नहीं, ସେ ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। ଏପଟେ ମାନେକା ଗାନ୍ଧୀ କହିଛନ୍ତି ଏହି ବ୍ୟକ୍ତି ଟିଆର୍ପି ବଢ଼ାଇବା ପାଇଁ କିଛି ମଧ୍ୟ କରିବାକୁ ପ୍ରସ୍ତୁତ, ଶୀଘ୍ର ଗିରଫ କରାଯାଉ ଏଲଭିସ୍ ଯାଦବଙ୍କୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।